ବର୍ତ୍ତମାନ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁଶାଲ ମେଣ୍ଡିସ୍ ଏକ ବଡ଼ ବୟାନ ଦେଇଛନ୍ତି। ଭାରତ ବିରୁଦ୍ଧରେ ଖେଳିବାକୁ ତାଙ୍କୁ ଡର ଲାଗୁଛି ବୋଲି କହିଛନ୍ତି। 2 ତାରିଖ ଦିନ ଖେଳାଯାଇଥିବା ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କୁଶାଲ ମେଣ୍ଡିସ୍। ମ୍ୟାଚ୍ ପରେ କୁଶାଲ ମେଣ୍ଡିସ୍ ଭାରତୀୟ ବୋଲରମାନଙ୍କର ପ୍ରଶଂସା କରି କହିଥିଲେ ଯେ ଭାରତ ବିରୁଦ୍ଧରେ ଖେଳିବାକୁ ଡର ଲାଗୁଛି। ତେବେ ସେ ଭାରତୀୟ ବୋଲରଙ୍କୁ ନେଇ ଆହୁରି ଅନେକ କଥା କହିଥିଲେ, ଯାହାକୁ ଶୁଣିଲେ ଆପଣମାନେ ବହୁତ ଖୁସି ହୋଇଯିବେ। 2 ତାରିଖ ଦିନ ଖେଳାଯାଇଥିବା ମୁକାବିଲାରେ ଭାରତକୁ ପ୍ରଥମ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଶ୍ରୀଲଙ୍କା। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେବା ଶ୍ରୀଲଙ୍କା ଦଳକୁ ମହଙ୍ଗା ପଡ଼ିଥିଲା। ସେତେବେଳେ ଭାରତ 50 ଓଭରରେ 8ଟି ୱିକେଟ୍ ହରାଇ 357 ରନ୍ର ଏକ ବିଶାଳ ସ୍କୋର କରିଥିଲା ଏବଂ ଶ୍ରୀଲଙ୍କାକୁ 358 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। ପରେ 358 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଏସିଆ କପ୍ର ଫାଇନାଲରେ ଖେଳିଥିବା ଖେଳର ପୁନରାବୃତ୍ତି କରିଥିଲା। ଦଳ 10 ଓଭରରେ ମାତ୍ର 26 ରନ୍ରେ 6 ଗୋଟି ୱିକେଟ୍ ହରାଇଥିଲା। ଶ୍ରୀଲଙ୍କା ଦଳ ତରଫରୁ ବ୍ୟାଟ୍ସମ୍ୟାନ୍ ମାନେ କିଛି ସମୟ ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ ହେଁ ପରେ କିଛି ଫାଇଦା ହୋଇନଥିଲା। ଶ୍ରୀଲଙ୍କା ଦଳ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 55 ରନ୍ କରିବାକୁ ସଫଳ ହୋଇଥିଲା। କୁଶାଲ ମେଣ୍ଡିସ୍ ମିଡିଆ ଆଗରେ କହିଥିଲେ, ଭାରତୀୟ ଦଳ ବିରୁଦ୍ଧରେ ଖେଳିବାକୁ ଡର ଲାଗୁଛି। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଜଣଙ୍କ ମୋବାଇଲରୁ ଅନ୍ୟ ଜଣଙ୍କ ମୋବାଇଲକୁ ଘୁରି ବୁଲୁଛି।